ପାରଳା କମିଟି ଏସ୍ସିଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ମାମଲାରେ ପତ୍ନୀ ବିଦ୍ୟାଭାରତୀଙ୍କୁ ପୁଣିଥରେ ଜେରା କରିଛି ଗଜପତି ପୁଲିସ୍। ଚାରିଆଡ଼ୁ ଚାପ ପରେ ଗଜପତି ପୁଲିସ୍ର ଏକ ଟିମ୍ କପ୍ତିପଦା ଯାଇ ବିଦ୍ୟାଭାରତୀଙ୍କ ଦ୍ୱିତୀୟ ଥର ଜେରା କରିଥିବା ଦେଖିବାକୁ ମିଳିଛି। ଅନ୍ୟପଟେ ଘଟଣାରେ ଡିଏଫ୍ଙ୍କୁ ସୁରକ୍ଷା ଦେବାକୁ ରାଜ୍ୟର ପାୱାରଫୁଲ୍ କ୍ୟାବିନେଟ୍ ତଥା ଜଙ୍ଗଲ ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ ଚାପ ପକାଉଥିବା ଅଭିଯୋଗ ହୋଇଛି। ମନ୍ତ୍ରୀଙ୍କ ଚାପରେ ଗଜପତି ପୁଲିସ୍ ତଦନ୍ତକୁ ଦିଗହରା କରୁଥିବା ସୌମ୍ୟରଞ୍ଜନଙ୍କ ପରିବାର ଲୋକେ ଅଭିଯୋଗ କରିଛନ୍ତି। ନ୍ୟାୟ ପାଇଁ ହାଇକୋର୍ଟକୁ ଯିବା ସହ ପରିବାର ଲୋକେ ସିବିଆଇ ତଦନ୍ତ ଦାବି କରିଛନ୍ତି ଏବଂ ବିଦ୍ୟାଭାରତୀଙ୍କୁ ଗିରଫ କରି ପଲିଗ୍ରାଫ ଟେଷ୍ଟ କରିବା ପାଇଁ ଦାବି କରିଛନ୍ତି। ସେପଟେ ଏସ୍ସିଏଫ୍ ସୌମ୍ୟରଞ୍ଜନଙ୍କ ମୃତ୍ୟୁ ମାମଲାରେ ନ୍ୟାୟ ନ ମିଳିଲେ ଆତ୍ମାହୁତି ଦେବାକୁ ଚେତାବନୀ ଦେଇଛନ୍ତି ସୌମ୍ୟଙ୍କ ମା। ପରିବାରକୁ ନ୍ୟାୟ ନ ମିଳିଲେ ମୁଖ୍ୟମନ୍ତ୍ରୀଙ୍କ ବାସଭବନ ସମ୍ମୁଖରେ ଆତ୍ମହତ୍ୟା କରିବେ। ଗଣମାଧ୍ୟମ ଆଗରେ ଏଭଳି ବୟାନ ରଖିଛନ୍ତି ସୌମ୍ୟରଞ୍ଜନଙ୍କ ମା ତୁଳସୀ ମହାପାତ୍ର। ଏସ୍ସିଏଫ୍ ସୌମ୍ୟରଞ୍ଜନଙ୍କ ମୃତ୍ୟୁ ମାମଲାକୁ 23 ଦିନ ବିତିଯାଇଛି କିନ୍ତୁ ଏବେ ବି ପରିବାର ଲୋକେ ନ୍ୟାୟ ପାଇବାରୁ ବଞ୍ଚିତ ଅଛନ୍ତି। ଆଜି ସୌମ୍ୟରଞ୍ଜନଙ୍କ ମାମୁଙ୍କ ପୁଅ ଭାଇ ପ୍ରିୟବ୍ରତ ପଣ୍ଡା ମୁଖ୍ୟମନ୍ତ୍ରୀଙ୍କୁ ଭେଟି ନ୍ୟାୟ କରିବାକୁ ଦାବି କରିବା ପାଇଁ ଭୁବନେଶ୍ୱର ଅଭିମୁଖେ ବାହାରିଛନ୍ତି। ସବୁଦିନ ଆମର ତାରି ଚିନ୍ତା ତାରି କଥା, ଆମର ଏତେ ଦୁଃଖ କଷ୍ଟରେ ଆମେ ତାକୁ ପାଠ ପଢ଼େଇ ମଣିଷ କରିଥିଲୁ। ଗୋଟେ ସରକାରୀ କର୍ମଚାରୀ ହେଇଥିଲା, ସରକାରୀ ଲୋକ କେହି ବି ଆସିକି ତା କଥା ବୁଝିଲେନି କି ଆମକୁ କେହି ଟିକେ ସାନ୍ତ୍ୱନା ଦେଲେନି। ସବୁଦିନ ଏଇଭଳିଆ ଆମର ଦୁଃଖର ଦିନ ଯାଉଛି, ମୋତେ ଏପର୍ଯ୍ୟନ୍ତ ନ୍ୟାୟ ମିଳିଲାନି। ସରକାରୀ ଚାକିରି କରିଥିଲା ମାନେ ଯେଉଁ ସେ ତାଙ୍କରି ଉପରେ କିଛି ଚାପ ପଡ଼ୁ, ସରକାରୀ ଚାପ ପଡ଼ୁଛି ବୋଧେ ଡିଏଫ ପାଇଁ, ସେଇଥିପାଇଁ ମୋ ଛୁଆକୁ ନ୍ୟାୟ ମିଳୁନି। ଏହାପରେ କାନ୍ଦି କାନ୍ଦି ମରିବା ଅପେକ୍ଷା ନବୀନ ନିବାସରୁ ଯାଇକି ଆତ୍ମହତ୍ୟା କରିବୁ, ଆଉ ଆମର କିଛି ଉପାୟ ନାହିଁ। ଅଧିକ ଅପଡେଟ୍ ପାଇଁ ଆମ ସହିତ ଅନଲାଇନ୍ ଯୋଡ଼ି ହୋଇଛନ୍ତି ଆମ ସିମିଳିଆ ପ୍ରତିନିଧି ମନୋଜ ପ୍ରଧାନ। ମନୋଜ, ଯେଉଁଭଳି ଭାବରେ ସୌମ୍ୟରଞ୍ଜନଙ୍କ ମାମୁ ପୁଅ ଭାଇ ଆଜି ଆସୁଛନ୍ତି ଭୁବନେଶ୍ୱରର ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଦାବି ଜଣାଇବେ, ନ୍ୟାୟ ପାଇଁ ଗୁହାରି କରିବେ, ତ କ'ଣ ସେ କେତେବେଳେ ପହଞ୍ଚିବେ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ସିଧାସଳଖ ଭେଟିବେ ନା କ'ଣ ତାଙ୍କର ଯୋଜନା ରହିଛି? ଦେଖନ୍ତୁ ଶକ୍ତିଶାଳୀ, ଏସ୍ସିଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ମାମଲାକୁ 23 ଦିନ ବିତିଗଲାଣି କିନ୍ତୁ ପରିବାର ଲୋକେ ଏପର୍ଯ୍ୟନ୍ତ ନ୍ୟାୟ ପାଇପାରିଲେନି ଏବଂ ପରିବାର ଲୋକେ ପୂର୍ବରୁ ଏନେଇ ରାଜ୍ୟର ସମସ୍ତ ମନ୍ତ୍ରୀଙ୍କୁ ଲିଖିତ ନ୍ୟାୟ ପାଇଁ ଦାବି କରିଥିଲେ ଏବଂ ଏପର୍ଯ୍ୟନ୍ତ କିଛି ନ୍ୟାୟ ମିଳିପାରିନି। କିନ୍ତୁ ଆଜି ଯାହା ସୌମ୍ୟରଞ୍ଜନଙ୍କ ମାମୁଙ୍କ ପୁଅ ଭାଇ ଯିଏ ଅଛନ୍ତି ପ୍ରିୟବ୍ରତ ପଣ୍ଡା, ସିଏ ଭୁବନେଶ୍ୱର ଚିଫ୍ ମିନିଷ୍ଟରଙ୍କୁ ଭେଟିବାକୁ ଯାଇଛନ୍ତି ଏବଂ ତାଙ୍କଠୁ ଯାହା ଆମେ ବୁଝୁଥିଲୁ ଯଦି ମନ୍ତ୍ରୀଙ୍କୁ ଭେଟିବାକୁ ଦିଅନ୍ତି ତ ଭେଟିବେ, ନହେଲେ ସେ ତାଙ୍କ ଗ୍ରିଭାନ୍ସରେ ଅଭିଯୋଗ ଦେଇକି ଆସିବେ। ସତ୍ୟ ତାଙ୍କ ମା ଆତ୍ମାହୁତି ପାଇଁ ଚେତାବନୀ ଦେଇଛନ୍ତି, କାହିଁକି ତାଙ୍କ ମା ଯେତେବେଳେ ତଦନ୍ତ ଚାଲିଛି ସେତେବେଳେ ଆତ୍ମାହୁତି ପାଇଁ କାହିଁକି ଚେତାବନୀ ଦେବାକୁ ପଡିଲା? ଦେଖନ୍ତୁ ଶକ୍ତିଶାଳୀ, ଆପଣ ଜାଣିଥିବେ ଯେ ଯେତେ ସୌମ୍ୟରଞ୍ଜନଙ୍କ ମୁକ୍ତି ମାମଲା ଯେତେ ଦିନ ଗଡି ଗଡି ଯାଉଛି ସେତେ ନୂଆ ନୂଆ ତଥ୍ୟ ସାମ୍ନାକୁ ଆସୁଛି କିନ୍ତୁ ପରିବାର ଲୋକ ଅଭିଯୋଗ ଅନୁଯାୟୀ ସରକାର ଏବଂ ମନ୍ତ୍ରୀ ଯିଏ ଜଙ୍ଗଲ ବିଭାଗର ମନ୍ତ୍ରୀ ଘଣ୍ଟ ଘୋଡ଼ାଉଛନ୍ତି, ଡିଏଫ୍ ଯେହେତୁ ପୁରୀସ୍ଥ ଅଧିକାରୀ ତାଙ୍କୁ ଘଣ୍ଟ ଘୋଡ଼ାଉଛନ୍ତି ଏବଂ ସେ ନ୍ୟାୟ ପାଇବାରେ ବିଫଳ ହୋଇଛନ୍ତି। ବାଧ୍ୟ ହୋଇ ସୌମ୍ୟରଞ୍ଜନଙ୍କ ମା ଆଜି ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇଛନ୍ତି, ଯଦି ଆଗାମୀ ଦିନରେ ସେ ନ୍ୟାୟ ନ କରନ୍ତି ତାହେଲେ ମୁଖ୍ୟମନ୍ତ୍ରୀଙ୍କ ବାସଭବନ ସମ୍ମୁଖରେ ଆତ୍ମହତ୍ୟା କରିବେ ବୋଲି ତାଙ୍କ ଚେତାବନୀ ଦେଇଛନ୍ତି। କେଉଁଠି ନା କେଉଁଠି ପରିବାର ଲୋକେ ନ୍ୟାୟ ପାଇବାରୁ ନିରାଶ ହେବା ପରେ ଏମିତି ବହୁତ ବହୁତ ଧନ୍ୟବାଦ ମନୋଜ ସୂଚନା ପାଇଁ। ମନୋଜ ପ୍ରଧାନ ଆମ ପ୍ରତିନିଧି ଯେଉଁଭଳି ଭାବରେ ସୂଚନା ଦେଉଥିଲେ କି 23 ଦିନ ବିତିଗଲା କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି ନ୍ୟାୟ ମିଳିଲା ନାହିଁ କିମ୍ବା ସୌମ୍ୟରଞ୍ଜନଙ୍କ ମୃତ୍ୟୁର ପ୍ରକୃତ କାରଣ କ'ଣ ତାହା ଆଜି ପର୍ଯ୍ୟନ୍ତ ପୁଲିସ୍ ସ୍ପଷ୍ଟ କରିପାରିଲା ନାହିଁ, ଯେଉଁଥିପାଇଁ କି ନ୍ୟାୟ ଭିକ୍ଷା ପାଇଁ ସୌମ୍ୟରଞ୍ଜନଙ୍କ ମାମୁ ପୁଅ ଭାଇ ଆସୁଛନ୍ତି ଭୁବନେଶ୍ୱର। ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରେ ସେ ଅଭିଯୋଗ କରିପାରନ୍ତି, ଆବଶ୍ୟକ ପଡ଼ିଲେ କୌଣସି ମନ୍ତ୍ରୀଙ୍କୁ ଭେଟି ମଧ୍ୟ ଦାବି ଜଣାଇପାରନ୍ତି। ସେପଟେ ତାଙ୍କ ମା ସୌମ୍ୟଙ୍କ ମା କହିଛନ୍ତି ଯେ ଯଦି ନ୍ୟାୟ ନ ମିଳେ ତାହେଲେ ଆତ୍ମାହୁତି ଦେବେ ବୋଲି ଚେତାବନୀ ଦେଇଛନ୍ତି ସୌମ୍ୟଙ୍କ ମା।